ଚାରିଟିହ ଗାଁର ରଙ୍ଗାମାଟିଆ ନାଳ ସାହି ଡୁଙ୍ଗୁରୀ ସାହିରେ ପାଖାପାଖି 32 ଆଦିବାସୀ ପରିବାର ବସବାସ କରନ୍ତି। ସାହିବାସୀ ସରକାରୀ ବାସଗୃହରୁ ବଞ୍ଚିତ ହୋଇ କିଏ ଭଙ୍ଗା କାଠ କୁଡ଼ିଆ ଘରେ ତ ଆଉ କାହା ଘରେ ଛପର ନଡ଼ା ସଢ଼ି ଘାସ ଉଠିଲାଣି। ଘର ଭିତର ଫାଙ୍କରୁ ଆସୁଛି ସୂର୍ଯ୍ୟକିରଣ। ଆଶ୍ଚର୍ଯ୍ୟର କଥା, ଏହି ଗରିବ ଆଦିବାସୀ ପରିବାର ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଆଜି ଯାଏଁ ବି ଯୋଗ୍ୟ ହୋଇପାରୁନାହାନ୍ତି। ଭଙ୍ଗା ଘରେ ଅଛି, ଆଉ ଘର ବି ଆମର ନାହିଁ, ଆସ୍ତେ ନାହିଁ, ଆଉ ଫର୍ମ ପକେଇନୁ ଏଇ ପଞ୍ଚାୟତରେ, ଏଇନା ବି ଆସିନି, ଆଉ ଏଇ ଚାଉଳ କାର୍ଡ଼ ବି ପକା ହେଲା, ସେଟା ବି ଆସିନାହିଁ, ଆଉ ଏଇନା ବହୁତ ଅସୁବିଧାରେ ଅଛୁ। ଆମର ହେଲାନି, ଦୀର୍ଘ 5 ବର୍ଷ ହେଲାନି, ଘର ଗୋଟେ ମିଳିନାହିଁ। ପଛପଟେ ଯେଉଁ ଭଙ୍ଗା ଘରଟା ଦେଖାଯାଉଛି ସେଇଠି ରହୁଛୁ, 5 ବର୍ଷ ଝିଅ ଗୋଟେ ନେଇକି ରହୁଛୁ ଆମେ। ଚାଉଳ କାର୍ଡ଼ ଘର ପାଇଁ ଆମେ ବହୁତ ଥର ଇଏ କଲିଣି, ହେଲେ ଆସୁନାହିଁ। ସାହିକୁ ରାସ୍ତା ନଥିବା ହେତୁ ସାହି ଲୋକେ ବିଲ ହିଡ଼ ଆଉ ପୋଲ ବିହୀନ ନାଳ ଦେଇ ଯାଆସ କରନ୍ତି। କୁନି କୁନି ବିଦ୍ୟାର୍ଥୀମାନେ ସେହି ବାଟ ଦେଇ ବିପଦପୂର୍ଣ୍ଣ ଭାବେ ଅଙ୍ଗନବାଡ଼ି ଆଉ ସ୍କୁଲ ଯାଇଥାନ୍ତି। ମାତ୍ର ବର୍ଷା ଦିନେ ନାଳରେ ପାଣି ବଢ଼ିଲେ ଶିଶୁମାନଙ୍କ ଅଙ୍ଗନବାଡ଼ି ସ୍କୁଲ ଯିବା ବନ୍ଦ, ଏପରିକି ବାହ୍ୟ ଜଗତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥାଏ। ଜଳପଥର ବହୁତ ଅସୁବିଧା, କାହିଁକି ରୋଡ଼ ତ ନାହିଁ, ଆଉ ଅସୁବିଧା ବହୁତ ଭୋଗୁଛନ୍ତି। ସ୍କୁଲ ଅଙ୍ଗନବାଡ଼ି ଛୁଆ ସ୍କୁଲ ଯିବା ପାଇଁ ରାସ୍ତା ନାହିଁ, ଆଉ ବର୍ଷା ହୋଇଗଲେ ପାଣି ଜମି ରହୁଛି, ଯାଇପାରୁଛେ ନାହିଁ। ଇଆଡ଼େ ଗୋରୁ ଛେଳି କି ଡେଲିଭରି ପେସେଣ୍ଟ କି ଜ୍ୱର ଅସୁବିଧା ହେଲେ ଏଠି କେହି ଯାଇପାରୁନାହାନ୍ତି। ଛୁଆମାନଙ୍କୁ କୁନି କୁନି ଛୁଆମାନଙ୍କୁ ନେଇକି ସ୍କୁଲ ଯାଉଛୁ, ତ ସେମାନେ ଚାଲିପାରୁନାହାନ୍ତି, ବର୍ଷାରେ ଭିଜୁଛନ୍ତି, କାଦୁ ହେଉଛନ୍ତି, ତ ଆମେ ସ୍କୁଲ ଯିବାରେ ଟିକେ ପ୍ରୋବ୍ଲେମ ହେଉଛୁ। ଟାୱାର ପାଉନାହିଁ, ଆଉ ଆଶା ଦିଦି ଜଣାଇ ପାରତେ ନାହିଁ, ପେସେଣ୍ଟ ହେଲେ ଆମେ ଯାଇତେ ପଡ଼ୁ ବହୁତ ଦୂରିଆ ଆଶା ଦିଦି ପାଖକୁ, ଆଉ ଫୋନ ବି ଧରୋଇ ନାହିଁ, ସମସ୍ତେ ପାଖରେ ମୋବାଇଲ ଅଛି, ଆଉ ହେଲେ ଟାୱାର ନାହିଁ। ଦେଖିବାକୁ ବାକି ରହିଲା ସାହିବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ଆଉ କେତେ ବର୍ଷ ଲାଗିବ। ସାରସ୍କରଣରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।